ନାମ ପି ଭି ରାଜୁ, ଘର ବିଦ୍ୟାଧରପୁର ଗଳି ସାହି। 2018 ଅକ୍ଟୋବରରେ ରାଜୁଙ୍କ ଜୀବନରେ ଆସିଥିଲା ଏକ ଅଦିନିଆ ପାହାଡ଼। ନିଜ କର୍ମକ୍ଷେତ୍ରକୁ ସାଇକେଲ ଯୋଗେ ଯାଉଥିବା ସମୟରେ କଲ୍ୟାଣୀନଗରଠାରେ ଏକ ଗଛରେ ଡାଳ ତାଙ୍କ ଉପରେ ପିଟି ହୋଇଯାଇଥିଲା। ସେଠାରେ ଥିବା ଉପସ୍ଥିତ ବାସିନ୍ଦାମାନେ ରାଜୁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ, ହେଲେ ଅଣ୍ଟାରେ ଜୋରେ ଆଘାତ ଲାଗିଥିବାରୁ ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ। ସେତେବେଳେ ଏତେଟା ରୋଜଗାର ଥିଲେ ମଧ୍ୟ ଅଳ୍ପ ଟଙ୍କା ଯୋଗାଡ଼ କରି ଅପରେସନ୍ ହୋଇଥିଲେ ରାଜୁ। ହେଲେ ପୁଣି ଥରେ ମେରୁଦଣ୍ଡରେ ଖୁବ୍ ଜୋରରେ ପୀଡ଼ା ହେବା ପରେ ପ୍ରାୟ 3 ବର୍ଷ ଧରି ଘରେ ରହିଛନ୍ତି। ବର୍ତ୍ତମାନ ରୋଜଗାର ପନ୍ଥା ସମ୍ପୂର୍ଣ୍ଣ ଠପ୍ ହେବା ଫଳରେ ଘରେ ଚଳିବା ମୁସ୍କିଲ ହୋଇଗଲାଣି ରାଜୁଙ୍କ ପରିବାର। ଅନ୍ୟପକ୍ଷରେ ପୁଅର ଏପରି ଅବସ୍ଥା ଦେଖି ଝୁରି ଝୁରି ରାଜୁଙ୍କ ବାପା ବି ଆରପାରିକୁ ଚାଲିଯାଇଛନ୍ତି। ଆଉ ଏଭଳି ସ୍ଥିତିରେ ରାଜୁଙ୍କ ପରିବାର ଉପରେ ସତେ ଯେମିତି ବୋଝ ଉପରେ ବୋଝ ଲଦି ହୋଇଯାଇଛି। ଘଟଣା 2018 ମସିହା ଅକ୍ଟୋବର 10 ତାରିଖରେ ଘଟିଲା। ସକାଳ ସମୟ ମୁଁ ଡ୍ୟୁଟି ଯିବା ସମୟରେ ଗୋଟେ ପ୍ରାଇଭେଟ୍ ସିକ୍ୟୁରିଟି ସଂସ୍ଥାରେ ଥିଲି ଭାରି। ସକାଳେ 9:30 ସମୟରେ ଘରୁ ବାହାରି ଯାଉଥିଲି, ଯାଇକି କଲ୍ୟାଣନଗର ପାଖରେ ଗୋଟିଏ ସଜନା ଗଛଟି ମୋ ଉପରେ ଘୁଷୁଡ଼ି ପଡ଼ିଲା। ଘୁଷୁଡ଼ି ପଡ଼ିବାରୁ ମୁଁ ସେଠି ପଡ଼ି ସାଇକେଲରୁ ତଳୁ ପଡ଼ିଗଲି। ପଡ଼ିକିନା ମୋ ମେରୁଦଣ୍ଡ ଆଘାତ ହେଲା ଭାରି। ଆଘାତ ହେବା ଦ୍ୱାରା ସେଠିକାର ଲୋକ ଏବଂ ମୋ ପରିବାର ଲୋକଙ୍କୁ ଖବର ମିଳିଲା ଯିବାରୁ ମୋ ପରିବାର ସବୁ ଲୋକ ଆସି ମେଡ଼ିକାଲ କଟକ ମେଡ଼ିକାଲ ସ୍ଥାନାନ୍ତରିତ କରିଥିଲେ। ଆଉ ସେଠି କଟକ ମେଡ଼ିକାଲ ଚିକିତ୍ସା ହୋଇଥିଲି, କିନ୍ତୁ ଚିକିତ୍ସା ହୋଇକି ପୁଣି ମାସେ ପରେ ମୁଁ ଘରକୁ ଫେରିଥିଲି ବୋଲି। କିନ୍ତୁ ମୋର ଅଭାବ ଅନଟନ ସକାଶେ ମୁଁ ମେଡ଼ିସିନ ନା କୌଣସି ଡକ୍ଟର ପୁଣି ସେ ସମ୍ପର୍କ ଆଉ କରିପାରିଲି ନାହିଁ ମୋର ଅଭାବ ଅନଟନ ସକାଶେ। ସେଇଥିପାଇଁ ମୋର ବହୁତ ଅସୁବିଧା କରୋନା ସକାଶେ ବହୁତ ଜାଗାରେ ମାନେ ଅସୁବିଧା। ବାପା ବି ଚାଲିଗଲେ 2019 ମସିହାରେ ବାପା ଚାଲିଯିବା ପରେ ଯାହା ଭାଇ ଭଣଜାମାନେ ଯେଉଁମାନେ ସହଯୋଗ କରିବା ପାଇଁ ସେ ବି ସହଯୋଗ ସାମର୍ଥ୍ୟ ନଥିଲେ। ସେମାନେ ପୁଅ 3 ବର୍ଷ ହେଉଛି ପଡ଼ିକିରି ମାନେ ଗଛ ପଡ଼ିକିରି ଅଣ୍ଟା ମାନେ ହେଇଯାଇଛି, ଅପରେସନ୍ ହେଇକିରି ପଡ଼ିକି ଖଟରେ, ପଇସା ପତ୍ର ନାହିଁ। ଆଚ୍ଛା, ମୁଁ 5 କିଲୋ ଚାଉଳ ପାଉଛି ଭତ୍ତା, ଏଇ ରେସନ୍ ଆଉ ଭତ୍ତା ପାଉଛି 500 ଟଙ୍କା। ଏଇଥିରେ ମାଆ ପୁଅ ଚଳୁଛି, ଏ ପୁଅମାନେ ସାହାଯ୍ୟ ଦେଉଛନ୍ତି ନା କେତେବେଳେ ସାହାଯ୍ୟ ଦେଉଛି, ଏଇଆ ଅବସ୍ଥାରେ ଅଛି। ସରକାର ପୁଅ ଶିକ୍ଷା ମୋର ଦରକାର, ପୁଅ ଯେମିତି ଚାଲିବ ମୋର ସେତିକିଟା ଦରକାର, ଆଉ ମୁଁ କିଛି ଚାହୁଁନି। ରାଜୁଙ୍କ ପରିବାର କହିଲେ ମା ଆଉ 2 ଭାଇ ଏବଂ ଭାଉଜ ବି ଅଛନ୍ତି, ସେମାନେ ମଧ୍ୟ ନିଜ କର୍ମ ଦେଖିବା ସହ ରାଜୁଙ୍କୁ ବି ଦେଖା ଚାହାଁ କରନ୍ତି। ଖାଲି ରାସନ କାର୍ଡରେ ଦିଆଯାଉଥିବା ସାମଗ୍ରୀ ହିଁ ରାଜୁଙ୍କ ପରିବାରକୁ କିଛି ମାତ୍ରାରେ ଚଳାଇ ଦେଉଛି। ଆର୍ଥିକ ଅନାଟନ ଭିତରେ ରହୁଥିବା ରାଜୁଙ୍କ ପରିବାରକୁ ଅନେକ ସମୟରେ ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି ନିକଟରେ ଥିବା ପଡ଼ୋଶୀମାନେ। ଯଦି ସରକାରଙ୍କ ପକ୍ଷରୁ କୌଣସି ଉନ୍ନତମାନର ଚିକିତ୍ସା କରାଯାଆନ୍ତା ତାହେଲେ ରାଜୁ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତା ବୋଲି ରାଜୁଙ୍କ ପଡ଼ୋଶୀ କହିଛନ୍ତି। ମନ୍ଦିର ବହୁତ କିଛି ଅସୁବିଧା କହିଲେ ନ ସରେ, ବହୁତ ହଇରାଣ ହେଉଛି ପିଲାଟା, ବହୁତ ଯାଉଥିଲା ଯାହା 2 ପଇସା ରୋଜଗାର କରୁଥିଲା ଏବଂ ଗଛ ପଡ଼ିକି ତା ଅଣ୍ଟା ପଣ୍ଡା ଭାଙ୍ଗିଗଲା, ସେ ଆଉ ଚାଲବୁଲ କରିପାରୁନି। ସେ ଦ୍ୱାରା ତା ବାପା ବି ଚିନ୍ତାର ଚାଲିଗଲେ, ତାପରେ ପରେ ଇଏ ବହୁତ କିଛି ହୋଇକି ହେଇଗଲା। ଆଉ ଖାଇବା ପିଇବା ଏଣେ ଘର ଭଡ଼ା ପଇସା କିଏ ଆଉ ତାକୁ ଦେବ, କିଏ କେଉଁଠୁ ଆଣି, ଆମେ ପଡ଼ୋଶୀ କେତେବେଳେ କେମିତି କ'ଣ ଟିକିଏ ଦେବା କଥା କି ନ ଦେବା କଥା ଚଳେ। ତେଣୁକରି ଗଭର୍ଣ୍ଣମେଣ୍ଟ ଟିକିଏ ସୁବିଧା କରିଲେ ତା ଟିକିଏ ଭଲ ହୁଅନ୍ତା। ତାଙ୍କର ବହୁତ ଅସୁବିଧା, ତାଙ୍କର ଖାଇବା ପିଇବା ସହିତ ପାଉନାହାନ୍ତି, ଆଉ ଚିକିତ୍ସା ବି ହେଇପାରୁନି। ତାଙ୍କର ଗଛ ପଡ଼ିକିରି ତାର ଆକ୍ସିଡେଣ୍ଟ ହେଇଯାଇଛି, ତାପରେ ସେଇଦିନରୁ ତ ସେମିତି ପଡ଼ିକି ରହିଛି, ତାଙ୍କୁ କିଏ କ'ଣ କେତେବେଳେ ଆମେ ଟିକେ ଯଦି ସାହାଯ୍ୟ କରୁଛୁ ଆମେ କ'ଣ ସବୁବେଳେ ସାହାଯ୍ୟ କରିପାରିବୁ, ଯେତେବେଳେ ଯେତେବେଳେ ଯାହା ପାଇଲୁ ଟିକେ ନାକୁ ସାହାଯ୍ୟ କଲୁ, କେଉଁଠୁ ଆଣିଦେବି ସାର୍? ମୁଁ ତ ନିରାଶା, ମୁଁ ତାଙ୍କୁ କ'ଣ ସାହାଯ୍ୟ କରିବି? ସରକାର ତରଫରୁ ତାଙ୍କୁ ସାହାଯ୍ୟ ତାଙ୍କୁ ଚିକିତ୍ସା କରନ୍ତୁ, ସିଏ କେମିତି ଚାଲିବ, ଆମ ସେତିକି ଦରକାର। ମୁଁ ଏତିକି ଚାହୁଁଛି ଯେ ଏ ମାଧ୍ୟମରେ କହିବାକୁ ଚାହୁଁଛି, ମୋତେ ଭଲ ମେଡ଼ିକାଲ ଏବଂ ଭଲ ଡକ୍ଟର ଦ୍ୱାରା ମୋର ଚିକିତ୍ସା କରାଯାଉ। ମୁଁ ଆଉ କିଛି ସରକାରଠୁ ଆଶା କରୁନାହିଁ, ଏତିକି ଆଶା କରୁଛି ମୋର ଭଲ ଚିକିତ୍ସା ହେଉ ଏବଂ ଭଲ ମେଡ଼ିକାଲରେ ହେଉ। ଆଉ ମୁଁ ଯେମିତି କେବଳ ଏତିକି ମୁଁ ଚାହୁଁଛି, ମୁଁ ଚାଲିବାକୁ ଚାହୁଁଛି, ସରକାରଙ୍କୁ ଏତିକି ଅନୁରୋଧ। ରାଜୁଙ୍କ ଏପରି ଅବସ୍ଥା ଗୁରୁତର ହେବାରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର। ତେବେ ଗତ କିଛି ଦିନ ତଳେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ଆସି ରାଜୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ରାଜୁଙ୍କୁ ଠିକ୍ ଚିକିତ୍ସା କରାଯିବ ବୋଲି ରାଜୁଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ରାଜୁଙ୍କ ଉତ୍ତମ ବା ଉନ୍ନତମାନର ଚିକିତ୍ସା କରାଗଲେ ପୁଣି ଥରେ ରାଜୁ ନିଜ ଗୋଡ଼ରେ ପୁଣି ଥରେ ରୋଜଗାରକ୍ଷମ ହୋଇପାରିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ପିଓ।